2 kg ମଟନ ରାନ୍ଧି ଆସିଥିଲେ, ହେଲେ ଏବେ କିଛି ନାହିଁ। ନାହିଁ ଆହା, କେଡ଼େ ଯତ୍ନିଆ ତୁ ରାନ୍ଧିଥିଲୁ, କି ବାସନା, ନାକ ଖାଲି କେମିତି ମହକି ଯାଉଥିଲା। ତୁ ଖାଲି ମୋତେ ବାସନା ଶୁଙ୍ଗେଇଲୁ, ମାଉଁସ ଖଣ୍ଡେ ଦେଇପାଇଲୁନି। ଓହୋ ମମି, ମୁଁ କ'ଣ କରିବି, ମୁଁ ତ ରୋଷେଇ କରି ରୋଷେଇ ଘର ଭିତରେ ରଖିଦେଇ ଆସିଥିଲି। ତା ମାନେ ତୁ ଖାଇନୁ? ନା। ସତ କହୁଛୁ? ସତ କହୁଛି, ମୁଁ ଖାଇନି। ଆଉ ମୋ ମୁଣ୍ଡଟା ଛୁଇଁଲୁ? ହେ ଭଗବାନ, ଖାଇନୁ। ମମି, ମୁଁ ତ ମୁଣ୍ଡ ଛୁଇଁ କହୁଛି, ମୁଁ କିଛି ଖାଇନି। ତାହେଲେ ଆଉ ଖାଇଲା କିଏ? ହଁ, କିଏ ଖାଇ? ଆଲୋ ମା ଶ୍ରଦ୍ଧା, ତୁ ମାଉସୀ, ମୁଁ ତ ଏବେ ଗାଧେଇ ସେ ଚଉରାମୂଳି ପାଣି ଦେଉଛି, ସକାଳୁ ଏପର୍ଯ୍ୟନ୍ତ ମୁଁ ପାଣି ଠୁପାଇ ବି ଛୁଇଁନି। ମିଛ କହୁଛ ତମେ, ମୁଁ ମୋ ନିଜ ଆଖିରେ ଦେଖିଛି, ତମେ ସେ ରୋଷେଇ ଘର ଭିତରେ ପଶିଥିଲ। ସ୍ମିତା, ତାହେଲେ ଏଇ ଖାଇଛି ଆଉ, ଖାଇକି ମନା କରୁଛି ଆଉ।